पूरा रेडी रेडी चोरी करी आनी थी पाई केचप तीन टा फेस वॉश तो एटा मो फर्स्ट टाइम यूज कर छी ई हेयर सीरम बड़ो एटा मो स्कैल्प रे लगे भी हेयर रे लगेवा को पड़िवो नि के नमस्कार वेलकम बैक टू लॉजिकल फ्री यूट्यूब चैनल तो मुझे बहुत भले अच्छे आशा कर बहुत भले थे तो बहुत दिन है वीडियो पढ़ ना के मत मिस कर कई भी मतलब मिस करना मुझे जानी भल पाइबा तो दौना से मुझे वीडियो बगे को मतलब इच्छा भी होनी मानने जदि एत एफोर्ट दौते भल एडिट कर सबकि करो पढ़ुची बट से अनुसार व्यू जाऊनि से अनुसार तो मन तो दुख हम तो से वीडियो पकाऊना मु लास्ट किसी दिन हम खाली पकाऊली शॉर्ट्स तापर मु पुनी भाबिले कि हाँ बर्षे बनाऊे तो कहीं बनईबिनि आ कि जन अच्छा जो मैंने कि बहुत सपोर्ट करती मत से मत इनस्टाग्राम भी मेसेज करते कि दीदी ब्लॉग के आसो तो से भाविली जीक जन भी अच्छा वेल विशर तक आटलिस्ट पकईद तो से आज आपण मैं आउ गोटे ब्लॉग नहीं आसी जा हाँ सका उठिक गाधुआ पुधा करके ठाकुर पूजा सारी एवं जाऊँ ब्रेकफास्ट बनईबी आज चलते मुझे आ गए मुझे गोटे शॉर्ट्स पकईली व्हाइट सॉस पास्ता तो कतेज मत कमेंट करते तार रेसीपी नहीं आसापी तो मुझे बनाऊँ तो भाविली सेयार करदेवी तो चलतु डेरी न कर आज ब्लॉग को स्टार्ट करवा देखु आज वेदर के सुंदर है पहाड़ सब देखना मत लगे आम कौटे गोटे बुला आई जगार अच्छू एत सुंदर व्यू आम बालकनी पाखर देखा जाए मत तो सका उठे देखीदे सब व्यू पूरा माइंड फ्रेश हो जाए आखिर के सुंदर लगुच आज पगड़ा पूरा शीतुआ शीतुआ लगुच यार ए शीत पड़गला तो इंडिया कथा मैंने बहुत मन पड़ू घर कथा शीत दिन है मैंने आमर मैंने ओडिशा रे गोटे पर्वपर्वाणी स्टार्ट जाए ना जमी पर्व स्टार्ट है सबकि जिनस शीत दिन में पिकनिक हो जहाँ भी हो सबकि तो बहुत ही मन पड़ू छाड़ू कौन करवा आम तो गला बेलू फेब्रुआरी हो मैंने शीत अनुभव करवा आम भाग्य ना बोधे छाड़ू फेब्रुआरी बेलू टिके शीत थी तो चलतु एवं आम आम ब्रेकफास्ट बनवा व्हाइट सॉस पास्ता तो प्रोसेस मु सब आपको देखा तो फर्स्ट मुझे नहीं जाइए मैक्रोनी आपटे नहीं जाइए किसी पा तो पा दे मुझे देवी कि तेल आई लुण आनी को भल भाव फुटिया को छाड़देवी तापर मुझे देवी ता देहरे आम मैक्रोनी सब आपण को जितकी क्वांटिटी दरकार थी से ने कहीं यहाँ सीझीगला पूरा फुलीज तो से अनुसार ने बेस भी खाई हुए नहीं जी खाइबे से परिमाण में ने तो आम दीज मुझे दरकार से नहीं जाइए आ देखु कि टाइम सीझेला मैंने पांच रु सात आठ मिनिट भितर ये भल भाव सीझीज आपटे देखते मुझे क्षीर बसईदी आई आपन को क्षीर दरकार हे मैदा दरकार हे आई पर दरकार हे जमीक मुझे रसुण एपटे कैप्सिकम एपटे पिज नहीं जाइए आपड़ चाहिए भी किसी पर देखे भी करें कि पर अधिका भल लगे आ खाली मैक्रोनी खाइबा अपेक्षा पर खाइले भल लगे तो प्रथम मुझे पैन को गरम करल नहीं चाहिए घी भी नहीं पारे तो ताको भल भाव गरम होता मुझे रसुण और रसुण टे फ्राए गला मुझे प्याज प्याजर स्लाइस सब बाहर करदे देन ताको टिके हल्का फ्राए होगा मुझेदेवि मोर चाह भी रखी काटिक पर मैंने मुझे केवल नौ कैप्सिकम आ कि पर दे ना केवल प्याज कैप्सिकम दे भल लगे तो कैप्सिकम को दे दूँ अभी मुझे टी भल भाव फ्राई गलापर आम गोटे जगह को काढ़ी नवा आपड़ लुण भी देवे तेहरे कहीं आम लुण एदी नदा तो आउ पर लुण ही हेनी मैंने जो क्षीर आड करवा जब से लुण देवे पर अलना ही लगे तो ये लुण मुझे आड करदे आए हाल्का फ्राए होगा मैंने केते परसेंट 40% फ्राए करेंगे काढ़ गोटे सैड रखीदे तो ये मुझे नौ घी
ଆପଣ ଜାଲିଟି ଅଏଲ୍ ବି ୟୁଜ୍ କରିପାରିବେ। ତ ଘିଅଟା ଭଲ ଭାବରେ ଗରମ ହେଇଗଲା ପରେ ମୁଁ ୟା ଦେହରେ ଦେବି କିଛି ମଇଦା, ଆଉ ଯେତିକି ଦରକାର ମାନେ ଗ୍ରେଭିଟା ଆମର ଯେମିତି ଭଲ ଭାବରେ ଗ୍ରେଭିଟା ହେବା ପାଇଁ ଆମେ ମଇଦା ୟୁଜ୍ କରୁଛେ। ତ ଏଠି ମୋର ଟିକେ ଅଧିକା ପଡ଼ିଗଲା ତ ମୁଁ କାଢ଼ିକି ଆକୁ ରଖିଦେଉଛି। ତ ତାକୁ ଭଲ ଭାବରେ ଏମିତି କରିକି ଘିଅ ସହିତ ମିଶାଇ ନେବେ। ଆଉ ଦେଖନ୍ତୁ ଏଇଭଳିଆ ବ୍ରାଉନ୍ ଟିକେ କଲର୍ ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିବା କ୍ଷୀର। ଆଉ କ୍ଷୀରଟା ଆଡ଼୍ କରିବେ ହାଲକା ହାଲକା କରିକି, ଏକାଥରେ ସବୁ ଆଡ଼୍ କରିଦେବେନି। ଫାର୍ଷ୍ଟ ମୁଁ ଟିକେ ଆଡ଼୍ କରୁଛି, ତାପରେ ତାକୁ ଭଲ ଭାବରେ ମିଶାଇ ଦେବି କ୍ଷୀର ସହିତ ମଇଦାକୁ। ଆଉ ଯେମିତି ଆଡ଼୍ କରିବି ଯେମିତି ମାନେ ୟା ଦେହରେ ଟିକେ ବି ଲ୍ୟାମ୍ପସ୍ ନ ରହିବ। ତ ମୁଁ ଭଲ ଭାବରେ ୟାକୁ ମିଶାଇ ଦେଉଛି, ତାପରେ ପୁଣି ଆଉ ଥରେ ମୁଁ ଆଡ଼୍ କରିବି କ୍ଷୀର। ଫାର୍ଷ୍ଟ ଥର ୟୁଜ୍ କରିକି ତାକୁ ଭଲ ଭାବରେ ମିଶାଇ ଦେଉଛି, ଦେନ୍ ମିଶାଇ ସାରିଲା ପରେ ପୁଣି ଆଉ ଥରେ ମୁଁ କ୍ଷୀରକୁ ଆଡ଼୍ କରୁଛି। ଏକାଥରେ ଆଡ଼୍ କରିଦେଲେ କ'ଣ ହୁଏ ନା ମାନେ ତା ଦେହରେ ଯେଉଁ ଲ୍ୟାମ୍ପସ୍ ଗୁଡ଼ାକୁ ସବୁକୁ ମିଶାଇବାକୁ ଟିକେ ଟାଇମ୍ ଲାଗେ, ତ ସେଥିପାଇଁ ତ ଯେତିକି ଅନୁସାରେ ମ୍ୟାକ୍ରୋନି ନେଇଥିବେ ସେତିକି ଅନୁସାରେ କ୍ଷୀର ନେବେ, ଯେମିତିକି ଗ୍ରେଭିଟା ଭଲ ଭାବରେ ହେବ। ଯଦି କମ୍ ନେଇଯିବେ ତାହେଲେ ଏତେ ଟେଷ୍ଟ ଭଲ ଆସିବନି। ତ ଦେଖନ୍ତୁ ମୋର ଭଲ ଭାବରେ ମଇଦା ସହିତ କ୍ଷୀର ମିଶିଯାଇଛି, ଟିକେ ବି ଲ୍ୟାମ୍ପସ୍ ରହିନି। ତ ଏବେ ୟା ଦେହରେ ଆମେ କିଛି ସ୍ପାଇସେସ୍ ଆଡ଼୍ କରିବା, ଯେମିତିକି ମୁଁ ଦେଉଛି ଏଇଠି ଚିଲି ଫ୍ଲେକ୍ସ, କିଛି ଦେବି ଅରେଗାନୋ, ଆଉ କିଛି ଦେବି ବ୍ଲାକ୍ ପେପର୍ର ପାଉଡ଼ର୍ଟା ମୋ ପାଖରେ ନଥିଲା ତ ମୁଁ ବ୍ଲାକ୍ ପେପର୍କୁ ମାନେ କୁଟିକି ତା ଦେହରେ ଦେଇଦେଉଛି। ତ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା, ଆଉ ଟିକିଏ ଭଲ ଭାବରେ ଫୁଟି ଆସିଲା ପରେ ୟା ଦେହରେ ଆମେ ଆମର ମ୍ୟାକ୍ରୋନି ଆଡ଼୍ କରିବା। ଆଉ ମ୍ୟାକ୍ରୋନିକୁ ବି ଟିକିଏ ତା ଦେହରେ ମାନେ ଫୁଟିବାକୁ ଦେବା, ଯେମିତି ମାନେ ତା'ର ଫ୍ଲେଭର୍ଟା ମ୍ୟାକ୍ରୋନିରେ ଆସିଯିବ। ତ ଏଇଠି ଦେଖିପାରୁଥିବେ ମୁଁ ସବୁ ଜିନିଷକୁ ଭଲ ଭାବରେ ମ୍ୟାକ୍ରୋନି ସହିତ ମିଶାଇ ଦେଉଛି। ଆଉ ଏବେ ଆଡ଼୍ କରିବା ଆମେ ଯେଉଁ ଫ୍ରାଏ କରିକି ରଖିଦେବା ପରିବା। ତ ଏ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଇକି ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଛାଡ଼ି ଦେଇସାରିଲା ପରେ ବାସ୍ ଆମର ଏବେ ହ୍ୱାଇଟ୍ ସସ୍ ପାସ୍ତା ରେଡ଼ି। ବହୁତ ଇଜି ନା, ମାନେ କରିବା ଯେତିକି ଇଜି ଖାଇବାକୁ ସେତିକି ଟେଷ୍ଟି ଲାଗିଥାଏ ଏଇଟା। ଆଉ ମୋତେ ତ ବହୁତ ହି ପସନ୍ଦ, ୟାଙ୍କୁ ବି ବହୁତ ପସନ୍ଦ ଏଇଟା। ବ୍ରେକ୍ଫାଷ୍ଟ ସାରିକିନା ଘରର ଆଉ କିଛି କାମ ଥିଲା ତ ତାକୁ ସାରିକି ଏବେ ଟିକେ ମୁଁ ବସିଥିଲି। ତ ଏବେ ଯାଉଛି ବନେଇବି ଲଞ୍ଚ, ଆଉ ଲଞ୍ଚରେ ଆଜି ବନେଇବି ମୁଁ ଇଲିଶି ମାଛ। ଆଉ ଆମେ କିଛି ଦିନ ଆଗରୁ ଯାଇଥିଲୁ ଗୋଟେ ମଲ୍କୁ, ଆଉ ଇଲିଶି ମାଛ ସେଇଠି ଦେଖିଲୁ ତ ନେଇ ଆସିଥିଲୁ। ତ ତାକୁ ଆଣିକି ରଖିକି କିଛି ଦିନ ମାନେ 2 ଦିନ ପୂର୍ବରୁ ଭାଜିକି ଖାଇଥିଲୁ, ଯେହେତୁ ଗଲା ସୋମବାର ସବୁ ଗଲା ତ ସେଥିପାଇଁ ଆଉ ଖିଆ ହେଇନଥିଲା। ତାକୁ ମୁଁ ଫ୍ରିଜର୍ରେ ଭର୍ତ୍ତି କରିକି ରଖିଦେଇଛି। ଆଉ ଏବେ ଯାଉଛି ମୁଁ ଇଲିଶି ମାଛ ଝାଲ ବନେଇଦେବି ମୋ ପାଇଁ, ଆଉ ଯେହେତୁ ଇଏ ଝୋଳ କେହି କିଛି ଖାଇବେନି ତ ତାଙ୍କ ପାଇଁ ଭଜା ବନେଇବି, ଆଉ କ'ଣ ଟିକେ କରିଦେବ ଆଉ, ତାଙ୍କ ପାଇଁ ହିଁ କରିବାକୁ ପଡ଼ିବ। ଇଲିଶି ମାଛ ହେଲେ ମୋତେ କିଛି ମୋର କିଛି ଦରକାର ପଡ଼େନି, ତାଙ୍କୁ ହିଁ ଦରକାର ପଡ଼ିବ। ଯେହେତୁ ସେ ଭଜା ଖାଇବେ ତ ତାଙ୍କ ପାଇଁ ଅଲଗା କିଛି ବନେଇବି। ୟାର ଆମମାନଙ୍କର ସବୁଠୁ ବଡ଼ ଚିନ୍ତା ନା ଯେ ସକାଳୁ ଉଠିକି କ'ଣ ବନେଇବା କ'ଣ ନାହିଁ, ମୁଁ ତ ରାତିରୁ ହିଁ ଭାବି ଦେଇଥାଏ ଯେ ସକାଳୁ ଉଠିକି ବ୍ରେକ୍ଫାଷ୍ଟରେ କ'ଣ ବନେଇବି ଆଉ ଲଞ୍ଚରେ କ'ଣ ବନେଇବି। ତ ଛାଡ଼ନ୍ତୁ, କରିବାକୁ ତ ପଡ଼ିବ, ଘରଣୀ ଆମେ ଘରଣୀ। ତ ଯାଉଛି ମୁଁ ଏବେ ଲଞ୍ଚ ବନେଇବି। ତ ଲଞ୍ଚରେ ମୁଁ ଆଜି ବନେଇଦେଲି ଭାତ, ଆଳୁ ଭର୍ତ୍ତା, ଇଲିଶି ମାଛ ଝାଲ, ଇଲିଶି ମାଛ ଫ୍ରାଏ, ଏପଟେ ଡାଲ ଫ୍ରାଏ, ଏତିକି ବସ ଆଜି ଆମର ଖାଇବା। ଆଉ ଦେଖନ୍ତୁ ଆମେ ଯେଉଁ ଦିୱାଲି ସେଲ୍ରୁ ଧରିକି ଆସିଥିଲେ ନା କମ୍ପ୍ୟୁଟର ସେଟ୍ଟା ପୁରା, ଆଉ କମ୍ପ୍ୟୁଟରରେ ଥିଲା ବେଡ଼ସିଟ୍, 2ଟା ପିଲୋ କଭର, ଆଉ ଏତେ ସୁନ୍ଦର ଲାଗୁଛି ଆମର ବେଡ଼୍ ସହିତ ପୁରା ଏଇଟା ଫିଟ୍ ହେଉଛି, ଆଉ କଲର୍ଟା ବି ବହୁତ ସୁନ୍ଦର ଲାଗୁଛି। ତ ଲଞ୍ଚ ଖାଇଦେଇକି ମୁଁ ଟିକେ ଶୋଇପଡ଼ିଥିଲି, ଆଉ ଶୋଇକି ଉଠିକି ସନ୍ଧ୍ୟା ବନ୍ଧ୍ୟା ଦେଇକିନା ଆମେ ଟିକେ ଏବେ ବାହାରୁଛୁ ମାର୍କେଟ। ମାର୍କେଟ ଯିବୁ, କିଛି ମାନେ କିଛି ସେମିତି ଆଣିବାର ନାହିଁ, ପରିବାପତ୍ର ଟିକେ ଆଣିବୁ, ଆଉ ଟିକେ ଚାଲାଚୁଲି କରିଦେଇକି କ'ଣ ଖାଇ ପିଇକି ପଳେଇ ଆସିବୁ ବୋଲି ଭାବୁଛୁ। ତ ମୁଁ ରେଡ଼ି ହେଇଯାଇଛି, ସିଏ ରେଡ଼ି ହେଉଛନ୍ତି, ଆଜି ମ୍ୟାଚ୍ ଚାଲିଥିଲା ତ ବାହାରୁ ଅଲରେଡ଼ି ଲେଟ୍ ହେଇଗଲାଣି, 8:30 ହେଇଗଲାଣି। ତ ଆମେ ଯିବା ଖାଇକି ପଳେଇ ଆସିବା, ଡିନର୍ ଗୋଟେ କ'ଣ କରିକି ପଳେଇ ଆସିବା। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ତ ସେୟାର କରିବି, ମୁଁ ଆସିଲା ପରେ ମାର୍କେଟରୁ ଆସିଲା ବେଳେ ମୁଁ ସେଇଟା ନେଇକି ଆସିବି, ଆଉ କ'ଣ ଜିନିଷ କ'ଣ ନାହିଁ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓ ସ୍କିପ୍ କରିବାନି କେହି, ହେଲା, ନହେଲେ ସ୍କିପ୍ କରିଦେଲେ ଜିନିଷ ବି ସ୍କିପ୍ କରିଦେବେ। ତ ବାହାରେ ଟିକେ ଟିକେ ବର୍ଷା ହେଉଥିଲା ତ ଆମେ ଛତା ଧରିକି 2 ଜଣ ଚାଲିଲୁ ମଲ୍କୁ। ତ ଯେହେତୁ ମଲ୍ଟା ପାଖରେ ଥିଲା ତ ଆମେ ଚାଲି ଚାଲି ଆସିକି ପହଞ୍ଚିଗଲୁ ମଲ୍ରେ, ଆଉ ବହୁତ ହି ପାଖରେ, ଏଇଠି ଆମ ଘର ପାଖରେ ହିଁ। ତ କିଛି ସପିଂ କରିବାର ସେମିତି ନାହିଁ ଆମର, ଆମେ ଭାବୁଛୁ କିଛି ଗୋଟେ ଖାଇବୁ। ତ ଆମେ 2 ଜଣ ପହଞ୍ଚିଗଲୁ ଯାଇକି ବର୍ଗର୍ କିଙ୍ଗରେ,
ବର୍ଗର କିଙ୍ଗର ବର୍ଗର ଆଉ ଆଇସ୍କ୍ରିମ୍ଟା ତା'ର ବହୁତ ହି ବଢ଼ିଆ। ତ ମୁଁ ତ ଖାଇବିନି, ଫିର୍ ବି ଇଏ ଜାଣିଛି ମୁଁ ଇଏ ଆଇସ୍କ୍ରିମ୍ ମଗେଇବି। ଦେଖନ୍ତୁ କହିଥିଲେ ଆଇସ୍କ୍ରିମ୍ ଧରିକି ଆସିଗଲେ, ଆଉ ଭେନିଲା ଫ୍ଲେଭର୍ର ଏଇ ଆଇସ୍କ୍ରିମ୍ଟା ବହୁତ ତାଙ୍କୁ ଭଲ ଲାଗେ। ତ ସିଏ ଯେତେବେଳେ ବି ଆମେ ବର୍ଗର କିଙ୍ଗ ଆସୁ ଏଇ ଆଇସ୍କ୍ରିମ୍ଟା ମଗେଇବା ସୁନିଶ୍ଚିତ। ତ ଦେଖନ୍ତୁ ସବୁ ଖାଇକି ଲାଷ୍ଟ ଆଡ଼କୁ ମୋତେ ଟିକିଏ ଦେଇଛନ୍ତି, ଆଉ ତା'ପରେ ଆମେ ମଗେଇଲୁ ଦୁଇଟା ବର୍ଗର। ଦୁଇଟା ବର୍ଗରରେ ଆମର ପେଟ ପୂର୍ଣ୍ଣ ଥିଲା, ଆମେ ଆଉ ଦୁଇଟା ମଗେଇଥିଲୁ। ତ ଖାଇକି ଆସିକି ପହଞ୍ଚିଲା ପରେ ଘରେ ଆମର ତଳେ ଆମର ପାର୍ସଲ ଆସିକି ଥିଲା। ଆଉ ପାର୍ସଲରେ କ'ଣ ଅଛି ମୁଁ ଘରକୁ ଗଲେ ଦେଖିବି ଆପଣଙ୍କୁ। ଏଇଟା ଦେଖନ୍ତୁ, ମୁଁ କେଚପ୍ ଚୋରି କରି ନେଇ ପଳାଇ ଆସିଛି, ବହୁତ ସାରା କେଚପ୍ ଥାଏ ତ ମୁଁ ନେଇକି ପଳାଇ ଆସେ। ସବୁ ଜିନିଷ ଆମେ ମଗେଇଛୁ, ଯେହେତୁ ମିନିମାଲିଷ୍ଟ ପ୍ରଡ଼କ୍ଟ ସବୁ ଏଇଠି ଆସିଯାଇଛି, ତ ଆମେ ଟିକେ ଖୁସି ହେଇକି ଆମର ବି ସରିବାକୁ ଯାଉଥିଲା। ତ କ'ଣ କ'ଣ ସବୁ ମଗେଇଛି ମୁଁ ଦେଖାଉଛି ସବୁ। ତ ଇଏ ହେଉଛି ଆମର କ୍ଲିନ୍ଜର୍, ମାନେ ଫେସ୍ ୱାଶ୍, ମିନିମାଲିଷ୍ଟର ଫେସ୍ ୱାଶ୍, ଦୁଇଟା ଫେସ୍ ୱାଶ୍, ତିନିଟା ଫେସ୍ ୱାଶ୍, ତିନିଟା ଫେସ୍ ୱାଶ୍ ଅଛି। ଆଉ ଏଇଗୁଡ଼ା ମୁଁ ଏବେ ନୂଆ ମଗେଇଛି, ଏଇଟା କେବେ ମୁଁ ୟୁଜ୍ କରିନଥିଲି। ତ ଏଇଟା ହେଉଛି ହେୟାର୍ ସିରମ୍, ଯେଉଁଟାକି ଆମର ହେୟାର୍ ଫଲ୍ ଯାହାର ହେଉଥିବ ତାକୁ କଣ୍ଟ୍ରୋଲ୍ କରିବା ପାଇଁ ଏଇଟା। ଆଉ ଏଇଟା ମୁଁ ଫାଷ୍ଟ ୟୁଜ୍ କରୁଛି, ୟୁଜ୍ କରିସାରିଲା ପରେ ରେଜଲ୍ଟ ମୁଁ ନିଜ ଉପରେ ଆଗେ ଆପ୍ଲାଏ କରିବି, ୟାଙ୍କ ଉପରେ ବି ଆପ୍ଲାଏ କରିବି, ତା'ପରେ ତା'ର କ'ଣ ରେଜଲ୍ଟ ହେଉଛି ତା'ପରେ ମୁଁ ଆପଣମାନଙ୍କୁ ସେୟାର୍ କରିବି ଯେ ଏଇଟା କ'ଣ କେମିତି ତା'ର ରେଜଲ୍ଟ ଦେଉଛି କ'ଣ କରୁଛି। କାହିଁକିନା ମିନିମାଲିଷ୍ଟର ପ୍ରଡ଼କ୍ଟ ବହୁତ ହି ବଢ଼ିଆ, ସବୁ ଜିନିଷ ଆମେ ୟୁଜ୍ କରୁଛେ, ତ ମୁଁ ଭାବୁଛି ଇଏ ବି ବଢ଼ିଆ କାମ ଦେବ ବୋଲି। ତ ଦେଖାଯାଉ, ଏଇଟା ହେଉଛି ଫେସ୍ ସିରମ୍ଟା, ଏଇଟା ଫେସ୍ ସିରମ୍ଟା। ଆଉ ତ ଏଇ ସିରମ୍ଟା ସପ୍ତାହକୁ ଥରେ ଲଗାଇବାକୁ ପଡ଼ିବ, ଆଉ ଯେଉଁଦିନ ଲଗାଇବେ ତା ପରଦିନ ହେୟାର ୱାଶ୍ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ୟୁଜ୍ କରୁଛି, ତ ଦେଖାଯାଉ କେମିତି କ'ଣ ରେଜଲ୍ଟ ହେଉଛି। ତ ସମସ୍ତେ ମୋତେ କହୁଥିଲେ କିଛି ଗୋଟେ ସିରମ୍ ୟୁଜ୍ କରିବାକୁ, ତ ମୁଁ ଯେହେତୁ ମିନିମାଲିଷ୍ଟର ପ୍ରଡ଼କ୍ଟ ଆଗରୁ ୟୁଜ୍ କରିଛି, ତ ମୁଁ ମିନିମାଲିଷ୍ଟର ପ୍ରଡ଼କ୍ଟ ଉପରେ ଜାଣିଛି ଯେ ବହୁତ ଭଲ ବୋଲି। ତ ଏହାକୁ ମୁଁ ଆଜି ଫାର୍ଷ୍ଟ ଦିନ ୟୁଜ୍ କରୁଛି, ଆଉ ପୁଣି ନେକ୍ସଟ ସପ୍ତାହ 3-4 ସପ୍ତାହ ୟୁଜ୍ କଲା ପରେ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି। ତ ଏଇଟାକୁ କେବଳ ସ୍କାଲ୍ପରେ ଲଗାଇବାକୁ ପଡ଼ିବ, ଆଉ ସ୍କାଲ୍ପରେ ଲଗାଇ ଦେଇକି ୟାକୁ ମୁଁ 5-10 ମିନିଟ୍ ଭଲ ଭାବରେ ମସାଜ୍ କରିଦେବି। ଆଉ କାହିଁକିନା ଏହାର ସବୁ ରିଭ୍ୟୁ ମୁଁ ଦେଖିଲି ଯେ ସମସ୍ତେ ଲେଖିଛନ୍ତି ଯେ ଭଲ ଭାବରେ ମସାଜ୍ କରିବାକୁ ପଡ଼ିବ। ତ ଦେଖନ୍ତୁ ମୁଁ ଚାରିଆଡ଼େ ଲଗାଇ ଦେଇଛି, ଆଉ ଭଲ ଭାବରେ ମସାଜ୍ ବି କରିଦେଇଛି ସ୍କାଲ୍ପକୁ। ତ ୟାପରେ ମୁଁ ଭଲ ଭାବରେ କମ୍ କରିଦେଇକି ହେୟାର୍କୁ ମୁଁ ବେଣି ବନାଇଦେବି। ସବୁବେଳେ ବି ତେଲ ଲଗାଏ, କିମ୍ବା ଯାହା ବି ତେଲ ନର୍ମାଲି ତ ମୁଁ ଲଗାଏ, ତ ତାକୁ ଲଗାଇ ସାରିଲା ପରେ ମୁଁ ହେୟାର୍କୁ ବେଣି କରିଦିଏ। ତ ଏବେ ମୁଁ ଫେସ୍ ୱାଶ୍ କରିକି ଆସିଯାଇଛି, ଆଉ ଲଗାଇବି ଗୋଟେ ଫେସ୍ ମାସ୍କ। ଆଉ ଗୀତ ଗାଉଥିଲ, ଦେଖିଲା ବେଳକୁ ବନ୍ଦି ଯାଉଛ। ତ ମୁଁ ଆଜି ୟୁଜ୍ କରିବି ଭାଇଟାମିନ୍ ସିର ଫେସ୍ ମାସ୍କଟା, ଆଉ ଏଇଟା ହେଉଛି ଅରେଞ୍ଜ ଫ୍ଲେଭର୍। ତ ତ ଫେସ୍ ମାସ୍କ ୟୁଜ୍ କଲେ ନା ଏଇଟା ଗୋଟେ ଫେସ୍ରେ ଗୋଟେ ନେଚୁରାଲି ଗ୍ଲୋ ଆଡ଼୍ କରେ, ଆଉ ଫେସ୍କୁ ବହୁତ ହି ସ୍ମୁଥ୍ ବନାଇ ଦିଏ ସ୍କିନ୍କୁ, ଆଉ ବହୁତ ହି ବଢ଼ିଆ ଲାଗେ ଏଇଟା। ଆପଣ ଥରେ ୟୁଜ୍ କରିକି ଦେଖିବେ, ତ ଦେଖିଲେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ, ଆଉ ଇଚ୍ଛା ହେବ ଯେ ଆଉ ଥରେ ୟୁଜ୍ କରିବାକୁ। ତ ଆମେ ତ ବହୁତ ସାରା ଆଣିକି ରଖିଦେଇଛୁ। ଦେଖନ୍ତୁ ଏଇ ଯେଉଁ ଏକ୍ସଟ୍ରା ପ୍ରଡ଼କ୍ଟ ଗୁଡ଼ାକ ସବୁ ମୁଁ ମୋ ନେକ୍ ଏରିଆରେ ୟୁଜ୍ କରିଦେବି, ଆଉ ଯାହା ବି ଆଉ ରହିଯାଉଛି ଦେଖନ୍ତୁ ୟା ଭିତରେ ସବୁ ମୁଁ ମୋର ହାତରେ ବି ମୁଁ ସବୁ ୟୁଜ୍ କରିଦେଉଛି। ଏଗୁଡ଼ା ମାନେ ୱେଷ୍ଟ ହେଇଯିବ ନା, ତ ସବୁ ଏଗୁଡ଼ାକୁ ମୁଁ ଏଇଭଳିଆ ୟୁଜ୍ କରିଦିଏ, ୟୁଜ୍ କରିବା କଥା ଆକ୍ଚୁଆଲି। ଏମିତି ହେଲେ ତ ମାନେ ବହୁତ ସାରା ପ୍ରଡ଼କ୍ଟ ନଷ୍ଟ ହେଇଯିବ। ତ ଫେସ୍ ସହିତ ସହିତ ମୁଁ ଏସବୁ ଜିନିଷକୁ ମୋ ହାତ ଆଉ ନେକ୍ ଏରିଆରେ ଭଲ ଭାବରେ ମସାଜ୍ କରିଦେଉଛି, ଆଉ ଏହାକୁ ମୁଁ ଛାଡ଼ିଦେବି 20 ମିନିଟ୍ ପର୍ଯ୍ୟନ୍ତ। ଆପଣ ଆଉ ଅଧିକା ଟାଇମ୍ ବି ରଖିପାରିବେ। ତ 20 ମିନିଟ୍ ପରେ ମୁଁ ଏବେ ଏହାକୁ ରିମୁଭ୍ କରିଦେବି। ଆଉ ଦେଖନ୍ତୁ ଯେଉଁ ଏକ୍ସଟ୍ରା ପ୍ରଡ଼କ୍ଟ ଗୁଡ଼ାକ ଅଛି ଏଗୁଡ଼ାକୁ ଆପଣଙ୍କୁ ଫେସ୍ ୱାଶ୍ କରିବାକୁ ପଡ଼ିବନି, ଏଇଟା ଆପଣ ଭଲ ଭାବରେ ଫେସ୍ରେ ମସାଜ୍ କରିଦେବେ ଆଉ ତାକୁ ଛାଡ଼ିଦେବେ। ଆଉ ଯେତେବେଳେ ଟିକିଏ ଶୁଖିଯିବ ଏଇଟା, ୟା ଉପରେ ମୁଁ ଆପ୍ଲାଏ କରିଦେବି ମଶ୍ଚରାଇଜର୍, ଆଉ ଆପ୍ଲାଏ କରିଦେଇକି ମୁଁ ରାତିରେ ରାତି ସାରା ଏହାକୁ ଛାଡ଼ିଦେବି, ସକାଳେ ଉଠିଲେ ମୁଁ ଏହାକୁ ଫେସ୍ ୱାଶ୍ କରିବି। ତ 3-4 ଦିନ ହେଇଗଲାଣି ଭିଡ଼ିଓ ପଡ଼ିନାହିଁ,
ମାନେ ଇଚ୍ଛା ହିଁ ହଉନି ଭିଡିଓ ପକେଇବା ପାଇଁ, ମାନେ ଭିଡିଓ ପକେଇଲା ବେଳକୁ ଏତେ ଏଫର୍ଟ ଦଉଛି, ଏତେ ବଢିଆ ଏଡିଟ୍ କରୁଛି, ସବୁ କିଛି ଠିକଠାକ୍ କରିକି ମୁଁ ଭିଡିଓ ପକଉଛି, ଫିର୍ ବି ଭିଡିଓରେ ନା ଭିୟୁ ଯାଉଛି, ନା ଲାଇକ୍ ଯାଉଛି, ନା ସେୟାର ହଉଛି ଭିଡିଓ, ତ ବହୁତ ଦୁଃଖ ଲାଗୁଛି ଆଉ ଇଚ୍ଛା ବି ହଉନି ଭିଡିଓ ବନେଇବା ପାଇଁ। ତ ସେଥିପାଇଁ ମୁଁ ଟ୍ରାଏ କରୁଥିଲି ସର୍ଟସ୍ ବନେଇକି ଲୋକଙ୍କର କେତେ କେତେ ସବସ୍କ୍ରାଇବର୍, କେତେ କେତେ କ'ଣ ହେଉଛି, ତ ମୁଁ ଭାବୁଥିଲି ମୁଁ ସର୍ଟସ୍ ପକେଇବି ବୋଲି, ବଟ୍ ପୁଣି ଭାବିଲି କି ବର୍ଷେ ହେଲାଣି ପକଉଛି, କାହିଁକି ପୁଣି ବନ୍ଦ କରିଦେବି, ଆଉ କରୁଛି ତ କରୁଛି, ଆଉ ଫିର୍ ବି ଯେମିତି ଆଣୁଥିଲି ଗୋଟେ ଦିନ ପରେ ଗୋଟେ ଦିନ, ସେମିତି ଆଣିବିନି, ସପ୍ତାହରେ 2-3ଟା ପକେଇବି ବସ୍, ତ ସେୟା କରିବି ବୋଲି ଭାବୁଛି, ତ ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍କୁ ମୁଁ ଏଠି ରଖୁଛି, ପୁଣି ଦେଖାହେବା ଆଉ ଗୋଟେ ବ୍ଲଗ୍ରେ, ଟିଲ୍ ଦେନ୍ ଟେକ୍ କେୟାର୍, ଟାଟା, ବାଏ ବାଏ।